ନିଜ ଫୋନକୁ ଏବେ ହିଁ ସୁରକ୍ଷିତ କରି ନିଅନ୍ତୁ। ସବୁଠାରୁ ସର୍ବପ୍ରଥମେ ଆପଣ ନିଜ ଡାଇଲ୍ ପ୍ୟାଡ଼୍କୁ ଖୋଲନ୍ତୁ ଆଉ ତା ଉପରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ। ଆଉ ସେଠାରେ ଆପଣଙ୍କ ସେଟିଂ ଦେଖାଯିବ ଆଉ ସେଠାକୁ ଯାଆନ୍ତୁ। ସେଠାରେ Caller ID and Spam Protection ନାମରେ ଏକ ଅପସନ୍ ମିଳିବ। ଏହାକୁ ଅନ୍ କରିଦିଅନ୍ତୁ। ଏହା ଅନ୍ କଲେ ବାରମ୍ବାର ଆସୁଥିବା କମ୍ପାନୀର ସ୍ପାମ୍ କଲ୍ ତୁରନ୍ତ ଆପଣ ଚିହ୍ନି ବି ପାରିବେ ଆଉ ଆପଣଙ୍କ ଚିହ୍ନଟ ହେବ କେଉଁ ନମ୍ବର ସଠିକ୍ ଏବଂ କେଉଁ ନମ୍ବର ଭୁଲ, ସନ୍ଦେହଜନକ, ଆପଣ ସେ ପୂର୍ବରୁ ହିଁ ଜାଣିପାରିବେ ଏବଂ ଏମିତି ନମ୍ବର ସବୁକୁ ସହଜରେ ଆପଣ ବ୍ଲକ୍ ବି ମଧ୍ୟ କରିପାରିବେ। ଦ୍ୱିତୀୟ କାମ, ସବୁଠାରୁ ଇମ୍ପୋର୍ଟାଣ୍ଟ କାମ ଆଉ ଏଇଥିରେ ଆପଣ ନିହାତି କରିନେବା ଉଚିତ। ନିଜ ଫୋନ୍ ସେଟିଂକୁ ଯାଆନ୍ତୁ ଏବଂ କନେକ୍ସନ୍ ଉପରେ କ୍ଲିକ୍ କରନ୍ତୁ ଆଉ NFC and cashless payment off କରିନିଅନ୍ତୁ। ଆଉ ଏନ୍ଏଫ୍ସି ଅନ୍ ଥିଲେ କେହି ଆପଣଙ୍କ ଏନ୍ଏଫ୍ସି ଡିଭାଇସକୁ ସ୍କାନ୍ କରିକି କରିବାକୁ ଆପଣଙ୍କୁ ସହଜରେ କାମ କରି ବି ପାରିବ। ତେଣୁକରି ଆପଣ ଅଫ୍ ରଖିଲେ ଆପଣଙ୍କର ପଇସା, ଫୋନ୍ ଦୁହେଁ ସୁରକ୍ଷିତ ରହିବ। ବିଶେଷ କରି ଯଦି ଆପଣ ମେଟ୍ରୋ, ରେଲୱେ ଷ୍ଟେସନ କିମ୍ବା ପବ୍ଲିକ ୱାଇଫାଇରେ ଅଛନ୍ତି, ତେବେ ଏନ୍ଏଫ୍ସି ଅନ୍ ଥିଲେ ଆପଣଙ୍କ ଫୋନ୍ ନେଟୱାର୍କରେ ଆକ୍ଟିଭିଟି ଦେଖାଯାଏ ଏବଂ ସହଜରେ ଆପଣମାନଙ୍କ ସ୍କାମର ଡିଭାଇସର ଦୁର୍ବଳତା ଦେଖି ସ୍କାନ୍ ବି କରିପାରନ୍ତି ଏବଂ ଆପଣଙ୍କଠୁ ଫ୍ରଡ୍ କରିପାରନ୍ତି। ଆପଣଙ୍କୁ ବି ଜଣା ପଡ଼ିବ ନାହିଁ। ସେଥିପାଇଁ ଏହି ସେଟିଂ ସବୁ ଆଜି ହିଁ କରିନିଅନ୍ତୁ, ନହେଲେ ଭବିଷ୍ୟତରେ ପସ୍ତେଇବାକୁ ଆପଣଙ୍କୁ ପଡ଼ି ବି ପାରେ। ଆଉ ଏଇ ଜରୁରୀ ସେଟିଂ ଗୁଡ଼ାକ ଆପଣ ଆଜି ସବୁ ନିହାତି କରି ରଖିବା ଦରକାର। ଆଉ ଏଇ ଭିଡ଼ିଓଟାକୁ ଯଥା ସମ୍ଭବ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଯେଉଁମାନେ ସବୁ ଏଇଥିରେ ଅବଗତ ଅଛନ୍ତି ବା ଏଇଥିରେ ଅବଗତ ନାହାନ୍ତି, ନିହାତି ସେମାନଙ୍କୁ ମଧ୍ୟ ଏଥିରେ ଜଣାଇବା ବି ଦରକାର। ଆଉ ସମସ୍ତଙ୍କୁ ଫ୍ରଡ଼ରୁ ବଞ୍ଚାଇବା ପାଇଁ ହେଲେ ଆପଣମାନେ ଗୋଟେ ସେୟାର ସମସ୍ତଙ୍କୁ ଫ୍ରଡ଼ରୁ ବଞ୍ଚେଇ ବି ପାରିବ। ଆଉ ଯଦି ଏଇ ଭିଡ଼ିଓଟାକୁ ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣମାନଙ୍କ ପ୍ୟାରା ମତାମତ ଦେଇକି ଆମକୁ ଉତ୍ସାହିତ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।